ବର୍ଷାର ସାଙ୍ଗ ସୋନିଆର ବାହାଘର ଠିକ୍ ହେଇଥିଲା। ସୋନିଆ ଲଭ୍ ମ୍ୟାରେଜ୍ କରୁଥିଲା। ସେ ତା ଲଭ୍ ମ୍ୟାରେଜ୍କୁ ନେଇ ବହୁତ ଏକ୍ସାଇଟେଡ୍ ଥିଲା। ୟାର ବର୍ଷା, ମୁଁ କେତେ ଲକି, ମୋର ଗୋଟିଏ ବୋଲି ବେଶ ଲଭ୍ ମ୍ୟାରେଜ୍ ହେଉଛି। ଆଣ୍ଡ ଗେସ୍ ୱାଟ୍, ସାତ ଜନ୍ମ ପାଇଁ ସେ ମୋର ହେଇଯିବେ। କେତେ ଲୋକ ଅଛନ୍ତି ଲଭ୍ ମ୍ୟାରେଜ୍ ପାଇଁ ଛଟପଟ ହୁଅନ୍ତି, ଭଲ ପାଇବା ମିଳିପାରେନି, ବଟ୍ ମୋତେ ତ ଲାଗୁଛି ଲଭ୍ ମ୍ୟାରେଜ୍ ହେଉଛି ସବୁଠୁ ବେଷ୍ଟ। ସେଇଥିରେ ପୁଅ ଝିଅ ପରସ୍ପରକୁ ଜାଣିଥାନ୍ତି, ବୁଝିଥାନ୍ତି, ସାଙ୍ଗରେ ରୁହନ୍ତି, ପରସ୍ପର ସହିତ କଥା ସେୟାର କରନ୍ତି। ଆଉ ଆମେ ଗୋଟେ ଏମିତି ମଣିଷ ସହିତ ଲାଇଫ୍ ସ୍ପେଣ୍ଡ କରିପାରିବା ପୁରା, ଯିଏ ବହୁତ ସମୟ ଯାଏ ଆମକୁ ଚିହ୍ନିଥିବ, ଯିଏ ଆମକୁ ବୁଝିପାରୁଥିବ। ବଟ୍ ମୋର ଇଚ୍ଛା ଥିଲା ତୁ ବି ଲଭ୍ ମ୍ୟାରେଜ୍ କର, ବଟ୍ ଏବେ ତ ତୋର ଆଉ ଲଭ୍ ମ୍ୟାରେଜ୍ ହେଇପାରିବନି, ତୋତେ ତ ଅରେଞ୍ଜ ମ୍ୟାରେଜ୍ କରିବାକୁ ପଡ଼ିବ। ୟୁ ନୋ ସୋନିଆ, ଦ୍ୟାଟ୍ ଡଗ୍ ସୁମି ଚିଟେଡ୍ ଅନ୍ ମି। ସେ ଫରେନ୍ ଯାଇକି ସେଇଠି ଗୋଟେ ଝିଅ ସହିତ ବାହା ହେଇସାରିଛି, ଆଉ ସେ ସେଟେଲ୍ ହେଇଯାଇଛି। ଆଉ ସତ କହିଲେ ଲଭ୍ ଉପରେ ମୋତେ ଟ୍ରଷ୍ଟ ନାହିଁ, ଏବେ ମମି ପାପା ଯେଉଁଠି କହିବେ ସେଇଠି ହିଁ ବାହା ହେଇଯିବି। ହଁ, ତୋତେ ନ ଚାହିଁଲେ ଏବେ ଆରେଞ୍ଜ ମ୍ୟାରେଜ୍ କରିବାକୁ ହିଁ ପଡ଼ିବ। ଚାଲ ମୁଁ ଯାଉଛି, ବାହାଘରର ବହୁତ ପ୍ରିପାରେସନ୍ ବାକି ଅଛି, ସାହିଲ ସହିତ ମାର୍କେଟ ବି ଯିବାର ଅଛି। ସୋନିଆର ଲଭ୍ ମ୍ୟାରେଜ୍ର ଖୁସି ତା ମୁହଁରେ ଦେଖାଯାଉଥିଲା। ସେପଟେ ବର୍ଷାର ମନ ଦୁଃଖ ଥିଲା, କାହିଁକିନା ସେ ବି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଥିଲା, କିନ୍ତୁ ଯେଉଁ ପୁଅକୁ ସେ ଭଲ ପାଉଥିଲା ସିଏ ତାକୁ ଛାଡ଼ିଦେଲା। ଏବେ ଆରେଞ୍ଜ ମ୍ୟାରେଜ୍ରେ ବର୍ଷା ମନରେ ବହୁତ ପ୍ରଶ୍ନ ଥିଲା। କିଛି ଦିନ ପରେ ସୋନିଆର ବାହାଘର ହେଇଗଲା, ଆଉ ଏପଟେ ବର୍ଷାର ବାହାଘର ବି ଠିକ୍ ହେଲା। ଅଖିଲ ବହୁତ ଭଲ ପିଲା, ବହୁତ ପରିଶ୍ରମୀ ବି, କପଡ଼ା ଶୋରୁମ୍ ନିଜେ ସବୁ ସମ୍ଭାଳୁଛି। ଆମ ବର୍ଷାଟା ହେଉଛି ବହୁତ ଭାଗ୍ୟବାନ, ତାକୁ ଏମିତି ପ୍ରସ୍ତାବଟିଏ ମିଳିଲା। ହଁ, ଠିକ୍ କଥା କହୁଛ, ପଣ୍ଡିତ ବି କହୁଛନ୍ତି 15 ଦିନ ପରେ ଶୁଭ ମୁହୂର୍ତ୍ତ, ତାପରେ 2 ବର୍ଷ ଯାଏଁ କିଛି ବାହାଘର ନାହିଁ, ବହୁତ ଶୀଘ୍ର ଶୀଘ୍ର ବାହାଘର ବ୍ୟବସ୍ଥା କରିବାକୁ ପଡ଼ିବ। 15 ଦିନ ପରେ ବାହାଘର, ଏହା ଶୁଣି ବର୍ଷା ବହୁତ ଡରିଗଲା। ସେ ଅଖିଲ ସହ ଭଲରେ ଦେଖା ବି କରିନଥିଲା, ନା ତାର ଅଖିଲ ସହିତ ଅଧିକ କଥାବାର୍ତ୍ତା ଥିଲା। ଆରେ ରେ ସରି, ମୁଁ ତ ଫୋନ୍ଟା ଉଠେଇ ପାରିଲିନି, ସାହିଲ ମୋ ପାଇଁ ବ୍ରେକ୍ଫାଷ୍ଟ ବନଉଛନ୍ତି, ସେ କହୁଥିଲେ ଆଗେ ଖାଇଦିଅ ତାପରେ କଥା ହେବ। ତୁ ତ ଜାଣିଛୁ ହି, ଯଦି ସ୍ୱାମୀ ଏତେ ସ୍ନେହରେ ବ୍ରେକ୍ଫାଷ୍ଟ କରିଦବ ତ କୋଉ ସ୍ତ୍ରୀର ମୁଡ୍ଟା ଭଲ ରହିବନି। ହଉ ସେ କଥା ଛାଡ଼, କ'ଣ ହେଇଛି, ମୋତେ ବାରମ୍ବାର ଫୋନ୍ କରୁଥିଲୁ? ସୋନିଆ, ମୋ ବାହାଘର ଠିକ୍ ହେଇଯାଇଛି, 15 ଦିନ ପରେ ହେଉଛି ମୋ ବାହାଘର। କ'ଣ, 15 ଦିନ ପରେ ତୋ ବାହାଘର? ଆଉ ଏବେ ତୁ ପୁଅ ସହ ଦେଖା ବି କରୁନୁ, ତୁ ଅଖିଲ ସହ ଦେଖା କରୁଛୁ? ହଁ, ସେଇ ନିର୍ବନ୍ଧ ଦିନ ଯାହା ଟିକେ ହାଲକା କଥା ହିଁ ହେଇଥିଲୁ। ଆଜି ତାଙ୍କର ଫୋନ୍ ଆସିଥିଲା, କହୁଥିଲେ କିଛି ସମୟ ପାଇଁ ଟିକେ ଯଦି ବାହାରକୁ ଯାଇ ହୁଅନ୍ତା ତ ଆଜି ଯାଉଛି। ହଉ ଠିକ୍ ଅଛି, ଆଉ ମୁଁ କ'ଣ କହିବି, ତୁ ତ ତୋର ଆରେଞ୍ଜ ମ୍ୟାରେଜ୍ ଏବେ କରିବୁ ହିଁ, ଦେଖ ତତେ କେମିତି ଲାଗୁଛି। ମୋ ହିସାବରେ ଲଭ୍ ମ୍ୟାରେଜ୍ଟା ହେଉଛି ବେଟର, ଦେଖ ମୁଁ କେତେ ଖୁସି, ସାହିଲ ମୋର ବହୁତ ଯତ୍ନ ନେଉଛନ୍ତି, କୌଣସି ଜିନିଷର ଅଭାବ ନାହିଁ ମୋତେ, ମୋ ନଜରରେ ତ ଲଭ୍ ମ୍ୟାରେଜ୍ ହେଉଛି ବଢ଼ିଆ। ହେଲେ ଚଳିବ, ତୋର ଆରେଞ୍ଜ ମ୍ୟାରେଜ୍ ହେଉଛି, ମୁଁ ତ ଏଇ ଟାଇପ୍ରେ କରିବି ଠିକ୍ ରହୁ। ସୋନିଆର ଏପଟ ସେପଟ କଥା ଶୁଣି ବର୍ଷା ଆଉ ଟିକେ ଡରିଗଲା। ସେଇଦିନ ଅଖିଲ ତାକୁ ସର୍ବପ୍ରଥମେ ମନ୍ଦିର ନେଇଗଲା, ତାପରେ ସେମାନେ ଗୋଟେ ରେଷ୍ଟୁରାଣ୍ଟକୁ ଗଲେ। ତମକୁ ଖାଇବାରେ କ'ଣ ଭଲ ଲାଗେ, ଚାଲ ଅର୍ଡର କରିଦବା। ତମକୁ ଯୋଉଟା ଭଲ ଲାଗୁଛି ତମେ ଆଣ, ମୁଁ ସେଇଥିରୁ ଟିକେ ଖାଇଦେବି। ଓକେ ଠିକ୍ ଅଛି, ମୁଁ ଅର୍ଡର କରିଦେଉଛି, ମୁଁ ହାତ ଧୋଇକି ଆସୁଛି। ଲଭ୍ ମ୍ୟାରେଜ୍ କରିଥିଲେ ନା ମୋ ପସନ୍ଦର ଆସିଥାନ୍ତା, ସେକେଣ୍ଡ ଥର ବି ପଚାରିଲାନି ଆଉ ସାଙ୍ଗେ ସାଙ୍ଗେ ଅର୍ଡର କଲା, ସେଇଟା ବି ନିଜ ପସନ୍ଦର। ବର୍ଷା ହାତ ଧୋଇବାକୁ ଚାଲିଗଲା, କିଛି ସମୟ ପରେ ଯେତେବେଳେ ଫେରିଲା ସେ ଆଶ୍ଚର୍ଯ୍ୟ ହେଲା, ଖାଇବା ଟେବୁଲ ଉପରେ ସେଇ ଡିସେସ୍ ଥିଲା ଯେଉଁଟା ବର୍ଷାର ଫେଭରେଟ୍। ଏଗୁଡ଼ା ତ ମୋ ପସନ୍ଦର ଖାଇବା, ଆପଣଙ୍କର ପସନ୍ଦ ବି ସେମ୍? ଆଜି ଆଗରୁ ତ ନଥିଲା, କିନ୍ତୁ ଆଜି ପରଠୁ ତମ ପସନ୍ଦ ଯେଉଁଟା ମୋର ବି। ମୁଁ ତମ ମାଆଙ୍କୁ ଫୋନ୍ କରି ପଚାରିଥିଲି ତମକୁ ଖାଇବାରେ କ'ଣ ଭଲ ଲାଗେ, ଆଉ ଏଇଟା ବି ଜାଣିବାକୁ ପାଇଲି ତମକୁ ସେ ସଫ୍ଟି ଆଇସ୍କ୍ରିମ୍ ବହୁତ ପସନ୍ଦ, ଆମେ ଗଲାବେଳେ ରାସ୍ତାରେ ଖାଇବା, ତାପରେ ଗୁପଚୁପ ବି, ଗୋଟେ ଫେମସ୍ ଜାଗା ଅଛି ସେଠି, ମୁଁ ତମକୁ ଖୋଇଦେବି। ହେଲେ ଖଟା ପାଣିବାଲା ଖାଇବା। ଖଟା ପାଣି ଠିକ୍ ଅଛି, ମୁଁ ବି ଦୁଇଟା ଖାଇଦେବି, କିନ୍ତୁ ବର୍ଷା ମୋତେ ସବୁ ତମ ବିଷୟରେ ଜାଣିବା ଦରକାର, ତମକୁ କ'ଣ କ'ଣ ପସନ୍ଦ କ'ଣ ନୁହଁ। ବର୍ଷା, ମୁଁ ଚାହୁଁଛି ତମେ ସବୁ ଜିନିଷରେ ମସ୍ତ ଖୁସିରେ ରୁହ, ଯେମିତି ମୋ ଆଡ଼ୁଆ କୌଣସି ଅସୁବିଧା ନ ହଉ, ତମେ ତ ମୋ ପାଇଁ ଗୋଟେ ସୁନ୍ଦର ସ୍ତ୍ରୀ ହେବ, କିନ୍ତୁ ମୁଁ ତମ ପାଇଁ ବେଷ୍ଟ ହଜବେଣ୍ଡ ହେବାକୁ ଚାହୁଁଛି। ବର୍ଷା ତାକୁ ସ୍ୱପ୍ନରେ ବି ଚାହିଁନଥିଲା କି ଅଖିଲ ତାକୁ ଏତେ ଭଲ ପାଇବ, ତା ମନର ସବୁ ଚିନ୍ତା ଦୂରେଇଗଲା। ବର୍ଷା ସେଇଦିନ ଅଖିଲ ସହିତ ବହୁତ ଏନ୍ଜୟ କଲା, ଅଖିଲ ତାକୁ ସେହିଦିନ ଲାଇଫ୍ର ବେଷ୍ଟ ଡେ ଦେଲା। ବାହାଘରର ସବୁ କିଣାକିଣି ଅଖିଲ ଆଉ ବର୍ଷା ଏକା ସହିତ କଲେ। କିଛିଦିନ ପରେ ଦୁଇଜଣଙ୍କ ବାହାଘର ହେଇଗଲା। ବାହାଘର ପରେ ବର୍ଷା ଘରର ସବୁ ଜିନିଷକୁ ଭଲରେ ବୁଝିକି ସମ୍ଭାଳିଲା, ସେ ଭଲ ଭଲ ଖାଇବା ନିଜ ସ୍ୱାମୀକୁ ତିଆରି କରିକି ଦେଲା। ତେବେ ଅନ୍ୟପଟରେ ସୋନିଆ ଖାଇବା ବନେଇ ଜାଣିନଥିଲା,
କିନ୍ତୁ ଧୀରେ ଧୀରେ ସେ ବି ନିଜ ଶାଶୁଠୁ ଖାଇବା ତିଆରି କରିବା ଶିଖିଲା। ବର୍ଷା ଗୋଟିଏ କଲଚରରେ ବାହା ହୋଇଥିବା କାରଣରୁ ଶାଶୁଘରର ସବୁ ରୀତିନୀତି ସାଙ୍ଗେ ସାଙ୍ଗେ ଶିଖିଗଲା। ଆଜି ପୂଜାର ସବୁ ପ୍ରିପାରେସନ ବର୍ଷା ବହୁ କରିଛି, ମୋତେ ଗୋଟିଏ ଜିନିଷରେ ବି ହାତ ଲଗାଇବାକୁ ପଡ଼ିଲାନି। ତେବେ ଅନ୍ୟପଟରେ ସୋନିଆ ଇଣ୍ଟରକାଷ୍ଟ ମ୍ୟାରେଜ କରିଥିଲା, ତେଣୁ ତା ଶାଶୁଘରର ରୀତିନୀତି ଶିଖିବାରେ ତାକୁ ଟିକିଏ ସମୟ ଲାଗିଲା, ଯେଉଁଥିପାଇଁ ସୋନିଆକୁ ନିଜ ଶାଶୁଘରେ ଆଡଜଷ୍ଟ କରିବାକୁ ସମୟ ଲାଗିଲା। ଗୋଟିଏ ଦିନ ବର୍ଷା ଓ ଅଖିଲ ଗୋଟିଏ ବାହାଘରେ ଯାଇଥିଲେ, ତେବେ ସୋନିଆ ସାହିଲ ବି ସେଇ ବାହାଘରେ ପହଞ୍ଚିଲେ, ଯେଉଁଠି ସେ ଦେଖିଲେ ପୁରା ବାହାଘରରେ ଅଖିଲ ବର୍ଷାର ବହୁତ ଧ୍ୟାନ ରଖୁଥିଲା, ତା ଖୁସିରେ ଖୁସି ବି ହେଉଥିଲା। ଏହି ଦୃଶ୍ୟ ଦେଖି ସୋନିଆ ଆଉ ବର୍ଷା ଦୁଇ ଜଣ ବାହାଘରର ପାତର ଅନ୍ତର ଭିତରେ ଜାଣିଗଲେ ଯେ ମଣିଷ ଭଲ ହେବା ଦରକାର, ଆ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍, କଥା ହେଉଛି ଭଲ ପାର୍ଟନରର। ଯେତେବେଳେ ପୁଅ ଆଉ ଝିଅର ମେଣ୍ଟାଲିଟି ମ୍ୟାଚ୍ କରେ, ତେବେ ବାହାଘର ଭଲରେ ଭଲରେ ଚାଲେ। ବାସ୍ ଦରକାର ଥାଏ ପରସ୍ପର ଭିତରେ ଭଲ ପାଇବା ଆଉ ମନର ବୁଝାମଣାର। ନନ୍ଦିନୀ ନିଜ ବାଥରୁମରେ ଶାୱାର ତଳେ ଠିଆ ହୋଇକି ଗାଧୋଉଥିଲା, ତା ସମ୍ପୂର୍ଣ୍ଣ ଶରୀରରେ ସାବୁନ ଫେଣ। ନନ୍ଦିନୀ ଗାଧୋଉ ତ ଥିଲା, ହେଲେ ତା ମୁଣ୍ଡ ଆଉ କୋଉ ଜାଗାରେ? କାଲି ରାତିରେ ହିଁ ସେ ନିଜ ସାଙ୍ଗ ନତାଶା ଘରକୁ ଯାଇଥିଲା। ନତାଶା ନିଜ ନୂଆ ଘର ନେଇଥିଲା, ତେବେ ସେ ଘରର ଗୋଟିଏ ଗୋଟିଏ ଜିନିଷ ନନ୍ଦିନୀକୁ ଦେଖାଇଥିଲା। ଦେଖ ଆମର ଯେ ଏଇ ଡ୍ରଇଂ ରୁମ୍ଟା ନୁହେଁ, ଏଇଟା ମୋତେ ସବୁଠୁ ବହୁତ ଭଲ ଲାଗେ, ୟାର କାନ୍ଥର କଲର ଆଉ ଯୋଉ ଟାଇଲ୍ସ ଅଛି, ବାଇ ଗଡ୍ ମୋ ମନ ଜିତି ନଉଥିଲା। ଗୋଟିଏ ଗୋଟିଏ କରି ନିଜ ରୁମ୍ ଦେଖେଇକି ସେ ନିଜ ବାଥରୁମ୍ ଆଡ଼କୁ ନେଇଗଲା। ତା ବାଥରୁମ୍ ବହୁତ ବଡ଼ ଆଉ ବହୁତ ସୁନ୍ଦର ଥିଲା, ତାର ବାଥଟପ୍ ଆଉ ଗୋଟିଏ କାଚ। ଆଉ ନନ୍ଦିନୀ ଯେତେବେଳେ ତା ବାଥରୁମ୍ ଦେଖିଲା, ତା ଆଖି ଖୋଲା ହିଁ ରହିଗଲା। ବାଇ ଗଡ୍ ନତାଶା, କ'ଣ ବାଥରୁମ୍ ବେ ତୋର ବ୍ୟୁଟିଫୁଲ, ଏମିତିଆ ବାଥରୁମ୍ ତ ମୁଁ ସିରିୟସ୍ଲି କେଉଁଠି ବି ଦେଖିନି, ଆଉ ଇଏ ବାଥଟପ୍ ତ ଏକଦମ ୟୁ ନୋ ବ୍ୟୁଟିଫୁଲ୍ ଆଣ୍ଡ ସ୍ପେସିୟସ୍, ଇଏ ସେନ୍ସର ଡିଜାଇନ୍ର ସବୁ ନଳ ଆଉ ଏଇ ଶାୱାର ବି ବହୁତ ବଢ଼ିଆ। ହଁ ୟାର ବହୁତ ଭଲ ଯେ, କିନ୍ତୁ ବହୁତ ଏକ୍ସପେନ୍ସିଭ ବି, ଆଉ ଟଙ୍କା ଇନ୍ଭେଷ୍ଟମେଣ୍ଟ ହେଇଛି ମାନେ ପ୍ରଶଂସା ତ ନେବା ଦରକାର, ଆଉ ଏଥିରେ ଗାଧେଇବାର ମଜା ବି ତ କିଛି ଅଲଗା ହେବ। ନନ୍ଦିନୀ ତା ସାଙ୍ଗ ଘରୁ ଫେରି ତ ଆସିଥିଲା, କିନ୍ତୁ ତାର ବାଥରୁମ୍ ତା ମୁଣ୍ଡରେ ଯେମିତି ଛାପି ହୋଇଯାଇଥିଲା, ସେ ନିଜ ଘରେ ସେମିତି ହିଁ କିଛି ବାଥରୁମ୍ ଚାହୁଁଥିଲା। ନନ୍ଦିନୀର ସ୍ୱାମୀ ଆୟୁଷ୍ମାନ କୌଣସି କାମରେ ବାଙ୍ଗାଲୋର ଯାଇଥିଲେ, ଆଉ ଯେତେବେଳେ ସେ ଫେରିଲେ, ନନ୍ଦିନୀ ନତାଶାର ବାଥରୁମ୍ ବିଷୟରେ କହିଲା। ମୋତେ ପୁରା ସେମ୍ ଟୁ ସେମ୍ ସେମିତି ବାଥରୁମ୍ ଦରକାର ଆୟୁଷ୍ମାନ, ଆଉ ଯେପର୍ଯ୍ୟନ୍ତ ଏମିତିଆ ବାଥରୁମ୍ ମୋର ନ ତିଆରି କରିବ, ନା ତମ ସହିତ କଥା ହେବି ନା ମୁଁ ଗାଧେଇବି। ଆରେ ଇଏ କେମିତି ଗାଜିତି, ଯୋଉଟା କହିଲି ସେଇଟା ହବ। ନନ୍ଦିନୀ ତମେ ବହୁତ ଭଲରେ ଜାଣିଛ, ଗୋଟିଏ ମିନିଟ୍ ବି ତମ ସହିତ କଥା ନହେଲେ ମତେ ଭଲ ଲାଗେନି, ଆଉ ବାଥରୁମ୍ ତିଆରି ହେବାରେ ଟାଇମ୍ ତ ଲାଗିବ ନା। ଠିକ୍ ଅଛି, ହେଲେ ଗୋଟେ ସପ୍ତାହ ପରେ ମତେ ସେମିତି ହିଁ ବାଥରୁମ୍ ଦରକାର, ଆୟୁଷ୍ମାନ ତାକୁ ପ୍ରତିଶ୍ରୁତି ଦେଲା। ଆଉ ତା ପରଦିନଠୁ ବାଥରୁମ୍ କାମ ଆରମ୍ଭ। ଗୋଟିଏ ସପ୍ତାହରେ ତା ବାଥରୁମ୍ ରେଡି ହେଇଗଲା, ଆଖି ଫାଡ଼ିକି ସେ ନିଜ ବାଥରୁମ୍କୁ ଦେଖିଲା, ଆଉ ଆୟୁଷ୍ମାନଙ୍କୁ ସେ ଖୁସିରେ କୁଣ୍ଡେଇ ପକେଇଲା। ତମେ ସତରେ ମତେ ବହୁତ ଭଲ ପାଅ ଆୟୁଷ୍ମାନ, ଆଇ ଲଭ୍ ୟୁ। I love you too, baby. ଶାହଜାନ ନିଜ ସ୍ତ୍ରୀ ପାଇଁ ତାଜମହଲ ବନେଇଲେ, ଆଉ ମୁଁ ମୋ ସ୍ତ୍ରୀ ପାଇଁ ଗୋଟେ ବାଥରୁମ୍ ତିଆରି କରିପାରିବିନି। ନନ୍ଦିନୀ ତା ବାଥରୁମ୍ରେ ଗାଧୋଉଥିଲା ଆଉ ମଜା ନଉଥିଲା। ବାଥରୁମ୍ର ଟାଇଲ୍ସ ଆଉ ବଡ଼ ଟବ୍ ଆଉ ସେନ୍ସର ନଳ, ସେ ତାକୁ ଏମିତି ଅନାଉଥିଲା ଯେମିତି ଗୋଟିଏ ପ୍ରେମିକା ନିଜ ପ୍ରେମିକକୁ ଅନାଏ। କିନ୍ତୁ ହଠାତ୍ ତା ନଜର ବାଥରୁମ୍ରେ ଚାଲୁଥିବା ଗୋଟିଏ କକ୍ରୋଚ୍ ଉପରକୁ ଗଲା, ସେ ଜୋରେ ଚିଲେଇଲା ଆ, ଆଉ ତାର ନିଦ ଭାଙ୍ଗିଗଲା। ଆଉ ଯେତେବେଳେ ତା ନିଦ ଭାଙ୍ଗିଲା, ତେବେ ତା ଖଟ ପାଖରେ ଥିବା ମୋବାଇଲ ଫୋନ୍ ଘଣ୍ଟି ବାଜିଲା। ଫୋନ୍ରେ ଆୟୁଷ୍ମାନ କଲିଂ ଲେଖା ହୋଇଥିଲା। ନନ୍ଦିନୀ କେତେବେଳେ ମୁଁ ତମକୁ କଲ୍ କରୁଛି? ହଁ ମୁଁ ନନ୍ଦିନୀ ସେ ସବୁ କଥା ସ୍ୱପ୍ନରେ ଦେଖୁଥିଲା, କିନ୍ତୁ ସେ ସ୍ୱପ୍ନଟାକୁ ସତ ବି କରିବାର ଥିଲା। ଦୁଇ ଦିନ ପରେ ଆୟୁଷ୍ମାନ ବାଙ୍ଗାଲୋରରୁ ଆଇଲା, ତ ସେ ସେଇ ଜିଦି ଧରି ବସିଲା। ନନ୍ଦିନୀ ତମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ତମେ ଅନ୍ୟମାନଙ୍କ ସହ ନିଜକୁ କମ୍ପେୟାର କର। ଆରେ ତମ ଫ୍ରେଣ୍ଡ ନତାଶା ପାଖରେ ବହୁତ ଟଙ୍କା ଅଛି, ତା ସ୍ୱାମୀ ବହୁତ ଧନୀ, ତାଙ୍କର ଯାହା ଇଚ୍ଛା ହୁଏ ସେମାନେ ସାହାଯ୍ୟ କରନ୍ତି, ଆମ ପାଖରେ ଏତେ ଟଙ୍କା ନାହିଁ। ଦେଖ ମତେ ଲେକ୍ଚର ଦିଅନି, ଆଉ ଯାହା କହୁଛି କର। ଏଇଟା ଇମ୍ପସିବଲ କଥା କହୁଛ, ଆଉ ମୋ ପାଖରେ ଏତେ ଟଙ୍କା ନାହିଁ। ଆଉ ଗୋଟିଏ କଥା କୁହ, ଆଉ କ'ଣଟା ଖରାପ ହେଇଯାଇଛି ଏ ବାଥରୁମ୍ରେ, କ'ଣ ଗାଧେଇବାକୁ ଅସୁବିଧା ହେଉଛି? ବଡ଼ ବାଥଟପ୍ ସେନ୍ସର ନଳ କ'ଣ ମିଳିବ ଆମକୁ? କିଛି ବି ନୁହଁ। ଆୟୁଷ୍ମାନ ନନ୍ଦିନୀକୁ ବହୁତ ବୁଝେଇଲା, କିନ୍ତୁ ବହୁତ ଥର ବୁଝେଇଲା ପରେ ମଧ୍ୟ ନନ୍ଦିନୀ ବୁଝିଲାନି, ଆଉ ଆୟୁଷ୍ମାନ ପାଖରେ ଏତେ ଟଙ୍କା ନଥିଲା ଯେ ନନ୍ଦିନୀର ଇଚ୍ଛା ପୂରଣ କରୁ। ନନ୍ଦିନୀ ବହୁତ ଜୋରରେ ରାଗିଥିଲା, ଆଉ ଏହି ରାଗରେ ସେ ରାଗି ଯାଇ ଘରୁ ବାହାରି ଗଲା, ଆଉ ବସ୍ଷ୍ଟପ୍ରେ ଯାଇ ଗୋଟେ ବସ୍ରେ ବସି ପଡ଼ିଲା। ଟିକେଟ୍ ଟିକେଟ୍ ଟିକେଟ୍, ଆଉ ମ୍ୟାଡ଼ାମ କୁଆଡ଼େ ଯିବେ? କ'ଣ କହିଲେ ମ୍ୟାଡ଼ାମ? ମୁଁ ପଚାରୁଥିଲି ଆପଣ କୁଆଡ଼େ ଯିବେ, ଏ ବସ୍ଟା କୋଉଠିକି ଯାଉଛି? ଏଇଟା ରାଜନଗର ଯିବ, ଲାଷ୍ଟ ଷ୍ଟପେଜ୍ ଏଇଟା। ଠିକ୍ ଅଛି, ସେଇ ଜାଗାରେ ଟିକେଟ୍ ଦେଇଦିଅ। ନନ୍ଦିନୀ ରାଜନଗର ଟିକେଟ୍ ନେଲା। ବସ୍ ବହୁତ ଦ୍ରୁତ ଗତିରେ ଆଗକୁ ବଢ଼ିଲା, ବସ୍ ଗୋଟିଏ ଘଣ୍ଟା ଆଗକୁ ବଢ଼ିଥିଲା, ତେବେ ଗୋଟେ ପୋଲ ଆସିଲା। ରାତି ବହୁତ ଗଭୀର ଥିଲା, ସେଥିପାଇଁ ବହୁତ ପ୍ୟାସେଞ୍ଜର ଶୋଇଯାଇଥିଲେ। ନନ୍ଦିନୀ ଗଭୀର ନିଦରେ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ନଦୀ ଉପରେ ଯିବା କାରଣରୁ
ବସ୍ର ଡ୍ରାଇଭର ଆଖିରେ ନିଦ ଆସିଗଲା ଆଉ ବସ୍ ପୋଲ ତଳେ ଗଳି ପଡ଼ିଲା। ସବୁଆଡ଼େ କେବଳ ଚିତ୍କାରର ଶବ୍ଦ। ଲୋକଙ୍କ ଚିତ୍କାର ସବୁଆଡ଼େ ଶୁଣାଗଲା ଆଉ ରାତିରୁ ହିଁ ସମସ୍ତଙ୍କୁ ଉଦ୍ଧାର କରାଗଲା। କିନ୍ତୁ ନନ୍ଦିନୀ ପାଣି ଦ୍ୱାରା ଦୂରକୁ ଚାଲି ଯାଇଥିଲା। ନନ୍ଦିନୀ କିଛି ସମୟ ଯାଏଁ ସୁଅ ସହିତ ଲଢ଼ିଲା ଆଉ କିଛି ସମୟ ପରେ ସେ ଅଚେତ ହୋଇପଡ଼ିଲା। ଯେତେବେଳେ ସକାଳ ହେଲା ସେ ଦେଖିଲା ତା ଆଖପାଖରେ ବହୁତ ଲୋକମାନେ ଠିଆ ହୋଇଥିଲେ। କିଏ କିଏ ଆପଣ? ମୁଁ ନନ୍ଦିନୀ, ହେଲେ ମୁଁ ଏଇଠି କେମିତିକି ଆସିଲି? ସେଟା ତ ଆମେ ବି ଜାଣିନୁ। ଆମେ ସମସ୍ତେ ଗାଧେଇବା ପାଇଁ ନଈକୁ ଆଇଥିଲୁ। ଆପଣଙ୍କୁ ଦେଖିଲୁ ଆପଣ ନଈରେ ଭାସି ଯାଉଛନ୍ତି, ଅଚେତ ଅଛନ୍ତି, ସେଇଥିପାଇଁ କୂଳକୁ ନେଇ ଆସିଲୁ। ନନ୍ଦିନୀର ମନେ ପଡ଼ିଲା ତା ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଥିଲା। ନନ୍ଦିନୀର ଖଣ୍ଡିଆ ଖାବରା ତ ହେଇଥିଲା କିନ୍ତୁ ସେ ଠିକ୍ ଥିଲା। ଘରେ କିଏ କିଏ ଅଛନ୍ତି ଆପଣଙ୍କର? କହିବେ ଯଦି ଆମେ ଖବର କରିଦେବୁ। ନନ୍ଦିନୀ ବହୁତ ରାଗିକି ଥିଲା, ତେଣୁ ସେ ଘରକୁ ଯିବାକୁ ଚାହୁଁନଥିଲା ଆଉ ସେଇଥିପାଇଁ ସେ ସ୍ତ୍ରୀ ଲୋକମାନଙ୍କୁ କହିଲା, ମୋର କେହି ନାହିଁ ଏ ଦୁନିଆରେ। ଏହା ଶୁଣି ସବୁ ସ୍ତ୍ରୀ ଲୋକଙ୍କୁ ଦୟା ଆସିଗଲା। କିଛି ସମୟ ପରେ ଗୋଟିଏ ସ୍ତ୍ରୀ ଲୋକ କହିଲା, ଭଉଣୀ, ତମେ ଏଇ କୂଳରେ ବସିକି ଅପେକ୍ଷା କରିଥା, ବାସ୍ ଅଳ୍ପ ସମୟରେ ଆମେ ଗାଧେଇ ପଡ଼ିବୁ, ତମେ ଆମ ସହିତ ଆମ ଗାଁକୁ ଯିବ। ସେଇ ସ୍ତ୍ରୀ ଲୋକଙ୍କ କଥା ଶୁଣି ନନ୍ଦିନୀ ସେମାନଙ୍କୁ ଅନେଇଲା ଆଉ କହିଲା, କ'ଣ କହିଲେ, ଗାଧେଇବେ? ଆଇମିନ୍ ଇଏ ନଦୀରେ, ଖୋଲା ଆକାଶ ତଳେ? ହଁ, ଗାଁରେ ତ ଆମେ ଏମିତି ଗାଧୋଉ, କାହିଁ କ'ଣ ହେଲା କି? ନାଇଁ ଯେ, କିନ୍ତୁ କିନ୍ତୁ କ'ଣ? କିଛି ନୁହେଁ। ସେମାନେ ନନ୍ଦିନୀକୁ ଗାଁକୁ ନେଇକି ଆସିଲେ ଆଉ ସେଇ ସ୍ତ୍ରୀ ଲୋକମାନେ ସମ୍ଭବ ହେଲା ଯାଏ ତାର ସାହାଯ୍ୟ ମଧ୍ୟ କଲେ। ନନ୍ଦିନୀକୁ ଗାଁରେ ଭଲ ତ ଲାଗୁଥିଲା, କିନ୍ତୁ ଖୋଲାରେ ଗାଧେଇବା ଏଇଟା ତା ପାଇଁ ଟିକେ ଅଡ଼ୁଆ ହେଇଯାଉଥିଲା। ଜଣା ନାହିଁ ସ୍ତ୍ରୀ ଲୋକମାନେ ନଈରେ କେମିତି ଗାଧେଇ ପଡ଼ୁଛନ୍ତି, ନା ଟବ୍ ଅଛି, ନା ଶାୱାର ଅଛି, ନା ନଳ ଅଛି, କି ଜାଣି। ଦିନେ ନନ୍ଦିନୀ ଏ କଥା ସ୍ତ୍ରୀ ଲୋକମାନଙ୍କୁ କହିଲା, ଆରେ ଏଥିରେ ଚିନ୍ତା କରିବାର କ'ଣ ଅଛି, ଆମେ ସ୍ତ୍ରୀ ଲୋକ ଗୁଡ଼ାକ ହେଇଥାଉ ଖାଲି, କିନ୍ତୁ ତାପରେ ବି ଖୋଲାରେ? ଦେଖ ଭଉଣୀ, ଗାଁରେ ଏମିତି ହିଁ ହୁଏ। ହଁ, ଯାହାର ସାମର୍ଥ୍ୟ ଥିବ ସେ ନିଜର ସ୍ନାନ ଘର ତିଆରି ବି କରିବ, ହେଲେ ଆମ ସ୍ୱାମୀଙ୍କର ସାମର୍ଥ୍ୟ ନାହିଁ ତ ସେ ତିଆରି କରିପାରୁନାହାନ୍ତି, ଆଉ ଯେତେବେଳେ ସାମର୍ଥ୍ୟ ହେବ ସେ ଆମ ପାଇଁ ବନେଇଦେବେ, ଆଉ ଆମକୁ କୌଣସି ଅସୁବିଧା ବି ନାହିଁ। ଓଲଟା ଆମେ ସବୁ ସ୍ତ୍ରୀ ଲୋକ ଏଇ ବାହାନାରେ ଦେଖା କରିଦେଉ ଆଉ ସୁଖ ଦୁଃଖ କଥା ପରସ୍ପର ଭିତରେ ବାଣ୍ଟୁ। ସେମାନଙ୍କ କଥା ଶୁଣି ନନ୍ଦିନୀ ଆଖିରେ ଲୁହ ଆସିଲା ଆଉ ସେ ମନେ ମନେ ଚିନ୍ତା କଲା ଯେ ଏମାନଙ୍କ ପାଖରେ ସାମର୍ଥ୍ୟ ନାହିଁ, ଟଙ୍କା ନାହିଁ, କିନ୍ତୁ ତାପରେ ବି ସେମାନେ ଖୁସି ଅଛନ୍ତି। ମୋ ସ୍ୱାମୀ ମୋ ପାଇଁ ଏତେ କଲା ପରେ ବି ମୁଁ ଖୁସିରେ ନାହିଁ, ଓଲଟା ମୁଁ ଘର ଛାଡ଼ିକି ଚାଲି ଆସିଲି, ମୋତେ ଏବେ ହିଁ ଘରକୁ ଫେରିବାକୁ ହେବ, ଖେଛାଣି ମୋ ବିନା ଆୟୁଷ୍ମାନଙ୍କର ଅବସ୍ଥା କ'ଣ ଥିବ। ନନ୍ଦିନୀ ସେ ସ୍ତ୍ରୀ ଲୋକଙ୍କ ଠାରୁ ବିଦାୟ ନେଲା ଆଉ ପୁଣି ଥରେ ବସ୍ ଧରି ଘରକୁ ଗଲା। ନନ୍ଦିନୀ, ତମେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ତମ ବିନା ମୋ ଅବସ୍ଥା କ'ଣ ହେଇଯାଇଥିଲା? ପୋଲିସ ଷ୍ଟେସନରେ ଏଫ୍ଆଇଆର୍ ବି ଦେଲି, ହେଲେ କୌଣସି କୋଉଠି ତମ ଠିକଣା ମିଳିଲାନି। ତମେ ରାଗି ଘର ଛାଡ଼ି ଚାଲି ଯାଇଥିଲ ନା? ତମେ ମୋତେ ଛାଡ଼ିକି ଯାଅନି, ମୁଁ ଟଙ୍କା ଉଧାରି ନେଇ ତମର ସବୁ ଇଚ୍ଛା ପୂରଣ କରିବି। ନା ଆୟୁଷ୍ମାନ, ତମେ କାନ୍ଦନି, ମୁଁ ବହୁତ ବଡ଼ ଭୁଲ କଲି କି ଘର ଛାଡ଼ିକି ମୁଁ ଚାଲିଗଲି, କିନ୍ତୁ ସତ କହିବି, ଦୁନିଆର ସତଟାକୁ ମୁଁ ଘର ବାହାରୁ ଯେବେ ଜାଣିଲି ତେବେ ହିଁ ଜାଣିବାକୁ ପାଇଲି, ମୋତେ କ୍ଷମା କରିଦିଅ ଆୟୁଷ୍ମାନ, କ୍ଷମା କରିଦିଅ। ଏହା କହି ନନ୍ଦିନୀ ଜୋରେ ଜୋରେ କାନ୍ଦିଲା ଆଉ ଆୟୁଷ୍ମାନ ତାକୁ କୁଣ୍ଢେଇ ପକେଇଲା। ଥ୍ୟାଙ୍କ୍ସ ଫର୍ ୱାଚିଙ୍ଗ।